ଫାଟିଲା ହେଲମେଟ, ବହିଲା ରକ୍ତର ନଦୀ। ହଁ ଦର୍ଶକ ବନ୍ଧୁ, କିଟକିଟ ଅନ୍ଧାର ରାତିରେ ଘଟିଛି ଛାତି ଥରାଇଲା ଭଳି ଦୁର୍ଘଟଣା। ଖାଲି ଶୁଭୁଥିଲା ଚିତ୍କାର। ଦେଖନ୍ତୁ ଟିକେ ଏଇ ଗାଡ଼ିକୁ, ଗାଡ଼ିର ଅବସ୍ଥା ନାହିଁ, ରାସ୍ତା ଉପରେ ଓଲଟି ପଡ଼ିଛି ଗାଡ଼ି। ବିଚ୍ ରାସ୍ତାରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ପୁରା ଚୂନା ହୋଇଯାଇଛି ସ୍କୁଟି, ଟ୍ରକ୍ଟି ଏମିତି ପିଟିଛି ଯେ ସ୍କୁଟି ପୁରା ଛେତେରା ହୋଇଯାଇଛି। ଯଦି ସ୍କୁଟିର ଅବସ୍ଥା ଏମିତି, ସ୍କୁଟି ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ ଟିକେ ଚିନ୍ତା କରନ୍ତୁ। ଯାହା ଖବର ମିଳିଛି, ପ୍ରତିଦିନ ଭଳି କାମ ସାରି ଘରକୁ ଫେରୁଥିଲେ ଯୁବକ। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି ଘଟିବ ବୋଲି? କିଟକିଟ ଅନ୍ଧାରରେ ନାଲକୋ ସେଲ୍ଟର ପ୍ଲାଣ୍ଟରୁ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିଲେ, ହେଲେ ତାଙ୍କ ପାଇଁ କାଳ ସାଜିଲା ଟ୍ରକ୍। ଅନୁଗୁଳ ତେଣ୍ଟୋଇ ସ୍ଥିତ ଆଦ୍ୟାଶା ପେଟ୍ରୋଲ ପମ୍ପ ନିକଟରେ ଏକ କୋଇଲା ଟ୍ରକ୍ଟି ସ୍କୁଟିକୁ ଶକ୍ତ ଧକ୍କା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଉଛନ୍ତି ବିକ୍ରମପୁର ଥାନାସ୍ଥିତ ଭଞ୍ଜ କଲୋନୀ ଅଞ୍ଚଳର ବି ହରିଚନ୍ଦ୍ର ରାଓ। ତେବେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଏନେଇ ସ୍ଥାନୀୟ ଲୋକେ ମଧ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାର ଏକ ଘଣ୍ଟା ପରେ ବରପାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୃତକଙ୍କ ପରିବାର ପକ୍ଷରୁ ଦାବି ରହିଛି ଯେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ନିଯୁକ୍ତି ଦିଆଯାଉ ବୋଲି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।